ଇତିହାସ ରଚିଲା ଭାରତ। ଚନ୍ଦ୍ରର ଦକ୍ଷିଣ ଧ୍ରୁବ ଛୁଇଲା ଲ୍ୟାଣ୍ଡର ବିକ୍ରମ। ସଫଳ ହେଲା ଦେଶବାସୀଙ୍କ ପ୍ରାର୍ଥନା। ମାଟିରୁ ଆକାଶ, ପୃଥିବୀ ପୃଷ୍ଠରୁ ଚନ୍ଦ୍ରପୃଷ୍ଠ, ସବୁଠି ଶୁଭୁଥିଲା ଭାରତମାତାର ଜୟ ଜୟକାର। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶରେ ଥିବା ଭାରତର ମୁଖ୍ୟ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯାଇଥିଲା, ଯାହା ଅଗଷ୍ଟ 23 ସନ୍ଧ୍ୟା 6:04ରେ ଲ୍ୟାଣ୍ଡ କରିଥିଲା। ତେବେ ଏସବୁ ପଛରେ ରହିଛି ଇସ୍ରୋ ବୈଜ୍ଞାନିକଙ୍କ ଅନେକ ପରିଶ୍ରମ ଆଉ ଚେଷ୍ଟା, ଯାହା ଆଜି ସଫଳତା ହାତେଇଛି। ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଭୂମିରେ ଚନ୍ଦ୍ରୟାନ 3କୁ ଅବତରଣ କରି ବିଶ୍ୱରେ ନିଜର ଦବଦବା ବଢ଼ାଇଛନ୍ତି, ବିଶେଷ କରି ଯେଉଁଠାରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏହାସହ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ କି ଏହି ଇସ୍ରୋ ବୈଜ୍ଞାନିକଙ୍କ ଦରମା କେତେ ହୋଇଥିବ, ସେମାନେ କେମିତି ଇସ୍ରୋରେ ପୋଷ୍ଟ ପାଆନ୍ତି। ଇସ୍ରୋରେ କିଛି ଏପରି ପୋଷ୍ଟ ଅଛି ଯେଉଁଥିରେ ସେମାନଙ୍କ ଦରମା ଯେକୌଣସି IAS କିମ୍ବା IPSଙ୍କ ଅପେକ୍ଷା ଅଧିକ ହୋଇଥାଏ, ଯେପରିକି ଡିଷ୍ଟ୍ରିବ୍ୟୁଟେଡ୍ ବୈଜ୍ଞାନିକ ସେମାନଙ୍କ ଦରମା 2 ଲକ୍ଷରୁ ଅଧିକ ହୋଇଥାଏ, ଆଉଟଷ୍ଟାଣ୍ଡିଂ ବୈଜ୍ଞାନିକଙ୍କ ଦରମା 1 ଲକ୍ଷରୁ ଅଧିକ ହୋଇଥାଏ। ଅନେକ ଲୋକ ଇସ୍ରୋରେ ଚାକିରି ପାଆନ୍ତି। ପିଅନଙ୍କଠୁ ଆରମ୍ଭ କରି ବୈଜ୍ଞାନିକ ନିଯୁକ୍ତି ପାଇଁ ଏଠାରେ ବିଭିନ୍ନ ସ୍ତରର ପରୀକ୍ଷା ଅଛି। ବିଭିନ୍ନ ପଦବୀ ପାଇଁ ଦରମା ମଧ୍ୟ ଭିନ୍ନ ଅଟେ। ଯେପରିକି ଯଦି ଜଣେ ବ୍ୟକ୍ତି ଇଞ୍ଜିନିୟର ଭାବରେ ଇସ୍ରୋରେ ଯୋଗ ଦିଅନ୍ତି, ତେବେ ତାଙ୍କର ପ୍ରାରମ୍ଭିକ ଦରମା 37,000ରୁ 67,000 ମଧ୍ୟରେ ରହିଥାଏ। ଯେତେବେଳେ ଇସ୍ରୋରେ ସିନିୟର ସାଇଣ୍ଟିଷ୍ଟ ପଦ ପାଇଁ ନିଯୁକ୍ତି ପାଆନ୍ତି, ସେମାନଙ୍କର ପ୍ରାରମ୍ଭିକ ଦରମା 75,000ରୁ 80,000 ମଧ୍ୟରେ ରହିବ। ହେଲେ ଏଥିରେ ଅନେକ ପ୍ରକାରର ଭତ୍ତାର ମଧ୍ୟ ବ୍ୟବସ୍ଥା ରହିଛି। କେବଳ ଏତିକି ନୁହେଁ, ଇସ୍ରୋ ବୈଜ୍ଞାନିକମାନେ ବେତନ ସହିତ ଅନେକ ସୁବିଧା ମଧ୍ୟ ପାଆନ୍ତି, ଯାହାକୁ ଆପଣ ଅନ୍ୟ କୌଣସି ଚାକିରିରେ ପାଇବେ ନାହିଁ। ଏଥିରେ ଘର, ପରିବହନ, ସୁରକ୍ଷା ଭଳି ଜିନିଷ ଅନ୍ତର୍ଭୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।